कथा रे अछि सरकार का माल दरिया में डाल आउई उक्ति को अखेर अखेर पालन करूछंती किछि सरकारी कर्मचारी आमे कहूछु भुवनेश्वर महानगर निगम रो किछि कर्मकर्ताक विषय रे कर्मकर्ताक मनमुखी कार्यकलाप पई जनसाधारण नाही नथिबा हैरान होतबा अभिजोग हेछि पुनी सेही समय रे जेतेबेले राज्य को कोरोना भली महामारी ग्रासिछि राजधानी भुवनेश्वर मध्य रे थिबा विभिन्न बस्ती रे एबे स्थिति संगीन होई पड़िछि कारण एठारे एबे हु हे बढ़ी चलीछि संक्रमण और संक्रमितक संख्या एही परिस्थिति को दृष्टि रखी वीओपी टीम आज राजधानी रो विभिन्न बस्ती एवं वार्ड को जाई स्थिति परखिथिला कोरोना को नेई बीएमसी पक्षरु करा जाइथिबा विभिन्न योजना संपर्क रे आलोचना मध्य करथिला विशेष करी निकट रे बीएमसी पक्षरु गठित होइथिबा सचेत कमिटी आउ सचेत किट को नेई कोन रहिछि राजधानी वार्ड नंबर 35 रो स्थिति एही अंचल रे केमिति रहिछि सीओंक कार्यप्रणाली सीओ कहाकु नेई आउ केमिति गठन करिछंती सचेत कमिटी कमिटी गठन नेई केमिति अवगत हेले नाही स्थानीय वासी कहा कहाकु बांटिछंती कोविड सचेत किट एठारे कोरोना आक्रांतक संख्या वृद्धि पाइथिबा बेले काहिकी ए पर्यंत ही अंचल सानिटाइज होई पारिनी बीएमसी रु बात पड़ी जाइछि कि 35 नंबर वार्ड कुआडे गले ही वार्ड रो पूर्वतन कॉर्पोरेटर आसंतु सुनिबा तांको कथा तांको मुहरु देखंतु कोरोना हला परे आमर वार्ड रे जहा गवर्नमेंट रो आमर रेशन कार्ड रे जहा मिलिथिला टंका चावल एगडा सो मिलिथिला बाकी सानिटाइज पॉइंट हेनी सेटा मो जना थरे काई लागुनी बाकी आउ कौन कौटी हेछि सेडा मु विशेष किछ कहि परबनी सुनथिलि किट फिट कथा जे विषय रे मु किछ जाननी कौट कौन दिया टीम गढ़ाब विषय मु भी किछ कहि परनु सेटा मु खबर पाइथिलि जे बस्ती विथ प्राइवेट प्लॉट एवं क्वार्टर को नहीं कि गोटे वार्ड कोरोना कमिटी गढ़ा बोली शुणुली मुझे विषय स्वास्थ्य किट ना खबर पाइन मुझे ना ना ये वार्ड कोरोना कमिटी हम बोली मुझे जानी से हम कोरोना सचेतन करा से विषय में किसी जानी मत बीएमसी कौन किए सीओ हो किए कही ना सीओ सीओ आसत केवल भत्ता दे जाती कम से जानती मत कि ये विषय कि हाँ निश्चिंत उचित था किट बंटा कि सानिटाइज करवा कोरोना विषय सचेतन करवा यहाँ तो निहाती आवश्यक गवर्नमेंट रिहाती आवश्यक और बीएमसी तरफ जो मैंने कर्मकर्ता से कथा आमर गोटे कोविड कमिटी तैयारी होगापी आम देवाशीष बाबू कहला जा कमिटा करने आमर लेखालेखी फटोपत्र सब दिहला सीओ मैडम मना कले जे सीनियर सिटीजन बस्ती लोक रहीपर ना आम क्वार्टर सैड रू नहीं करें इमें फेरी आसलु आ सी नहीं क्या कर नकुं कम कि होमें भी जापर जो कौन हो ना आम काउनसिलर सागर आम कथबार्ता हो गोटा होली से कहे होमर तो एमती बंद हो रहा मुझे जापार नहीं किए कौन करुच्ची से चिंता कौन कर कोविड पर आम कौन सी किए कर कि किए भड़ाटिया नहीं करुच्ची कि क्या नहीं करें भी जापार आम कमी बा जानवु आम पाख तो किसी खबर ना ना जेहेतु आम बस्ती गार्डियन हिसाब से अच्छा तेणु आम पाखे किसी ना जे आम जानवु हाँ अमुक लोक करुच्ची कि न करुच्ची आमर किसी साज कराई लिजाम बाबू करवल बस्ती लोक नहीं आज फोन करी आम देवाशीष बाबू पाख जे काउनसिलर तो लिजाम बाबू अच्छी ता बस्ती तो हो पार्टी तेनाली आमर कौन भी हलानी मो जाना भितर कोविड 19 जब स्टार्ट होबू आम कॉर्पोरेटर देवाशीष सीट मध्यम सब कार्य हो बर्तमान मझे शुणाला कोविड 19 पे गोटे सचेतन कमिटी तैयारी करा जाउची से कमिटी पे आमको आह्वान करागला आम कमिटर किसी मेम्बर जाइलु बस्ती स्लम्र विभिन्न बस्ती रू भी किसी लोक आसी कथा उठला जे बस्ती स्लम्र वयस्क लोक आम नहीं पारू ना क्वार्टर सैड्र कि एजुकेटेड लोक निपाई सी बाबद प्रस्तावित कथा उठेले देवाशीष सीट मान्यवर कॉर्पोरेटर जे कहीं बस्ती लोक रही पारे नहीं क्वार्टर लोक रे ये आलोचना प्रस्तावित तो कथा से कौन से बंद बांध है आमठू सिग्नेचर फिग्नेचर गला फटो फटो दिहला और किसी कार्य एपर्त हो बस्ती कौन गोटे लोक कोविड 19 सुविधा पाई ना से कथा सी अनुमान करेंगे सीजे सीओ मैडम थी प्रियम्बदा समनायक नांग सी आम कहले बस्ती स्लम्र लोक नवाटा ठीक हेनी आम एजुकेटेड लोक क्वार्टर सैड्र लोक फोक जी आसवे नवा कि आम जाना भितर एवं बस्तीवासिंदा आम भी किसी जापारू कोविड 19 कौन प्रतिक्रिया कौन सुविधाटा मिल एपर्त किसी सुविधा मिल पारिना तेणु आमर कह ए शुणा मिलूँ जो कोविड 19 जो सचेतनता सृष्टि होता
କିଛି ଲୋକଙ୍କୁ ନେଇ କରାଯାଇଛି, ସେ କାହା ଜରିଆରେ ହେଇଛି, କେଉଁ ଲୋକ କରୁଛନ୍ତି, ତାର ଫଳାଫଳଟା କ'ଣ ଆମେ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନୁ। ନାଇଁ ନାଇଁ ଆମେ ସିନିୟର ସିଟିଜେନ୍ ନଥିଲୁ, କିନ୍ତୁ ଆମ ବସ୍ତିର ଯେଉଁ ଭାଇମାନେ ଥିଲେ ସିନିୟର ସିଟିଜେନ୍, ସେମାନଙ୍କ ମନ ଅଣାଟା ହେଲା ଯେ ସେମାନଙ୍କୁ ନିଆଗଲାନି, କ'ଣ ପାଇଁ ନିଆଗଲାନି, ସଚେତନ କରିବେ ମାନେ ନାଗରିକ ହିସାବରେ ଏବଂ କୋଭିଡ଼ ନାଇଣ୍ଟିନ୍ର ଯେଉଁ ନିୟମ ଗାଇଡ଼ଲାଇନ୍ ଯାହା ରହିଛି ତାକୁ ଜଣଙ୍କୁ କହିଲେ ଜଣଙ୍କୁ କହିବାର ଅସୁବିଧା କ'ଣ ଅଛି। ଏ ପାଇଁ କ'ଣ ବହୁତ ବଡ଼ ଲେଖାପଢ଼ା ଦରକାର ଅଛି ଯେ ଜଣେ କାମ କରିବା ଲୋକ ଆଉ ଜଣେ ଲେଖାପଢ଼ା କରିବା ଭିତରେ କିଛି ଫରକ ଅଛି କି? ଦେଖନ୍ତୁ, ଆମର ଏଇ କୋଭିଡ଼ ନାଇଣ୍ଟିନ୍ରେ ଯେଉଁ ଚାଲିଛି, ଯେଉଁ ମହାମାରୀ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ତା ଦେହରେ ଆମେ ସମସ୍ତେ ଏକତ୍ରିତ ହୋଇକି ଲଢ଼ୁଛୁ। ଆପଣମାନେ ଜାଣିଥିବେ ଆମର ଏଇ କୋଭିଡ଼ ଟାଇମ୍ରେ ଯେତେବେଳେ କରୋନାର ଯୁଦ୍ଧକୁ ଆମେ ସବୁ ଲଢ଼ିବା ପାଇଁ ସମସ୍ତେ ଏକତ୍ରିତ ହୋଇକି ବାହାରିଥିଲୁ, ମୁଁ ଏଠି ପ୍ରତ୍ୟେକ ଜାଗାରେ ଘରୁ ଘର ବୁଲି ମାନ୍ୟବର ବିଧାୟକର ଆଦେଶ କ୍ରମେ ମୁଁ ସମସ୍ତଙ୍କ ଘର ଘର ବୁଲିକି ମୁଁ ଆପଣଙ୍କର ସେଇ ଟାଇମ୍ରେ କୋଭିଡ଼ କିଟ୍ଠୁ ନେଇକି ଆମର ଯେଉଁ କୋଭିଡ଼ କିଟ୍ ମାନେ ଖାଇବାର ଯେତିକି ସାମଗ୍ରୀ ଅଛି ସେ ଖାଇବା ସାମଗ୍ରୀ ନେଇକି ମୁଁ ଘରେ ଘରେ ପହଞ୍ଚେଇଛି। କରୋନା ପଜିଟିଭ ଆପଣଙ୍କର ଏକ ନମ୍ବର ରୋଡ଼ରେ ଗୋଟେ ବାହାରିଛି, ଆଉ ବାବା ମଠରେ ଗୋଟେ, ଆଉ ଆପଣଙ୍କର ଏଇ 9 ନମ୍ବର 8 ନମ୍ବର ରୋଡ଼ରେ ଗୋଟେ, ତିନିଟା। କୋଭିଡ଼ ରିଗାର୍ଡ଼ିଂ କୋଭିଡ଼ କିଟ୍, ମ୍ୟାଡ଼ାମ୍ ବିଶ୍ୱାସ କରନ୍ତୁ, କୋଭିଡ଼ କିଟ୍ରେ ଆମକୁ କେହି ଇନଭଲ୍ଭ କରିନାହାନ୍ତି। ଆପଣ ଏଇଟା ବୁଝିପାରିବେ ନା, ୱାର୍ଡ଼ ଅଫିସର ନା ସିଓ ମ୍ୟାଡ଼ାମ୍, ଏଇଟା ଏ ଦୁଇ ଜଣଙ୍କ ତ ଦାୟିତ୍ୱ ନେଇକି କରୁଛନ୍ତି, ତେଣୁ ୱାର୍ଡ଼ ଅଫିସର ବି କିଛି ଏ ବିଷୟରେ ଜଣେଇନାହାନ୍ତି କି ସିଓ ମ୍ୟାଡ଼ାମ୍ କିଛି ଜଣେଇନାହାନ୍ତି କି ମୁଁ ଆସିନି, କୋଭିଡ଼ କିଟ୍ଟା ମୋତେ କାହିଁ ଏପର୍ଯ୍ୟନ୍ତ ଦିଆହେଇନି କି ମୋ ମାଧ୍ୟମରେ ମୋତେ କିଛି କରାଯାଇନି। ହଁ, କୋଭିଡ଼ ସଚେତନ ଗ୍ରୁପ୍ ସେଇଟା ୱିଦାଉଟ୍ ମାଇ ନଲେଜ୍ରେ ସିଓ ମ୍ୟାଡ଼ାମ୍ ତାଙ୍କର କରିଥିଲେ, ସିଏ କାହାକୁ ନେଇ କରିଥିଲେ ଆଜ୍ଞା ମୁଁ କହିପାରିବିନି। ନାଇଁ, ମୋତେ ଆଧାରେ ଟୋଟାଲ୍ ଇନଫର୍ମେସନ୍ ଜଣା ହେଇନି। ମୋତେ ବର୍ତ୍ତମାନ ମୁଁ ଆପଣଙ୍କଠୁ ଜାଣିବାକୁ ପାଇଲି ଯେ ଆମ ୱାର୍ଡ଼ରେ କୋଭିଡ଼ କିଟ୍ ଦିଆହେଇଛି, କୋଭିଡ଼ କିଟ୍ ଦିଆହେବ ମାନେ ଆମକୁ ଜଣେଇଥିଲେ ଖୁବ୍ ଭଲ ହେଇଥାନ୍ତା, କିନ୍ତୁ ମୋତେ କାହିଁ କୋଭିଡ଼ କିଟ୍ ଦିଆହେଇଛି ବୋଲି ମୋତେ କାହିଁ ଜଣା ହେଇନି, କହିପାରିବିନି ମ୍ୟାଡ଼ାମ୍, ମୋତେ ତ ଜଣେଇନାହାନ୍ତି। ଏଇଟା ତ ଏଇଟା ଆପଣଙ୍କୁ ୱାର୍ଡ଼ ଅଫିସର ବେଟର୍ କହିପାରିବେ ମୋତେ କୋଭିଡ଼ କିଟ୍ ବିଷୟରେ, କିନ୍ତୁ ମୋର ଯେତିକି ନଲେଜ୍ ଅଛି, ଆଜି ସକାଳେ ମୁଁ ୱାର୍ଡ଼ ଅଫିସରଙ୍କୁ ପଚାରୁଥିଲି ଏ ବିଷୟରେ ଯେ ପ୍ରଦୀପ ବାବୁ ଆଉ କ'ଣ ହେଲା ଆମର କୋଭିଡ଼ କିଟ୍ ବିଷୟରେ ଇଏ ବିଷୟରେ, ସିଏ କହିଲେ ନାଇଁ ସାର୍ ଆମ ୱାର୍ଡ଼ରେ ଦିଆ ହେଇନି, ଏମିତି କ'ଣ ଟିକେ ଅସୁବିଧା ଅଛି। ନାଇଁ ନାଇଁ, ସିଏ କହିଲେ କ'ଣ ସର୍ଟେଜ୍ ଅଛି କ'ଣ ଅଛି, ତ ସେଇଟା ମୋତେ କହିଲେ ସର୍ଟେଜ୍ ଅଛି ଆଉ ଏବେ ଦିଆ ହେଇପାରିନି। ଆଲୋଚନା କରିଥିଲି, ମିଟିଂରେ ବି ବସିଥିଲୁ, ସିଏ ସିଓ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟଲି ମନା କଲେ ଯେ ଆମର ମେଣ୍ଟର ଗ୍ରୁପ୍ରେ ଯେଉଁଟାକି ସିନିୟର ସିଟିଜେନ୍ର ଆମର ସମସ୍ତଙ୍କର ଆମେ ଫଟୋଜ୍ ବି ଦେଇଦେଇଥିଲୁ, ଯେଉଁ ଯେଉଁମାନେ ରହିବେ ସେଇମାନଙ୍କର ସମସ୍ତଙ୍କର ମୁଁ ଫଟୋ ନିଜେ ଦେଇଛି, କିନ୍ତୁ ସିଓ ମ୍ୟାଡ଼ାମ୍ କହିବା କଥା ଯେ ଆମର ସ୍ଲମ୍ ପିପୁଲ୍, ମୋତେ କହିଲେ ସ୍ଲମ୍ ପିପୁଲ୍ କେହି ମେଣ୍ଟର ଗ୍ରୁପ୍ରେ ରହିପାରିବେ ନାହିଁ। ଏ ଯେମିତିକି ଆପଣଙ୍କର କୋଭିଡ଼ କିଟ୍, ମୁଁ ଜାଣିପାରିଲିନି କେତେବେଳେ ଆସିଲା କାହାକୁ ଦିଆହେଲା, କିନ୍ତୁ ଆଜି ଆଜି ୱାର୍ଡ଼ ଅଫିସରଙ୍କୁ ପଚାରିଲି, ମୁଁ କହିଲି ଟିକେ ଜଲ୍ଦି ସେଇଟା କୋଭିଡ଼ କିଟ୍ଟା ବ୍ୟବସ୍ଥା କରନ୍ତୁ, ସେ ମୋତେ ଆଜି ମନା କଲେ ଯେ ମୋତେ ନା ମୋତେ କହିଲେ ବଣ୍ଟା ହେଇନି ବୋଲି, କହିଲେ ଆସିନି ବୋଲି, ୱାର୍ଡ଼ ଅଫିସର ମୋତେ କହିଲେ ଯେ ଆସିନି ବୋଲି। ଆକ୍ଚୁଆଲି ଆମେ ଯେବେଠୁ ବି ମାନେ ଇଣ୍ଡିଆରେ ବାହାରିଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେବେଠୁ କଲେଣି, ଆମେ ଆମର ଦାୟିତ୍ୱ ହେଉଛି ପ୍ରତ୍ୟେକ ଲୋକଙ୍କର, ଏକ୍ସ କର୍ପୋରେଟର କ'ଣ ସମସ୍ତଙ୍କର ବି, ତା ସହିତ ବି ମୋର ଯାହା କରିବା କଥା, ଆମେ ଆଜିକି 3 ମାସରୁ ଉର୍ଦ୍ଧ୍ୱ ହେଲା ଆୱାରନେସ୍ କ୍ୟାମ୍ପେନିଂଟା ଆମେ କରୁଛୁ, ମାର୍ଚ୍ଚ 7ରୁ ଆରମ୍ଭ କରିଛୁ, ମାର୍ଚ୍ଚ 8ରେ ମହିଳା ଦିବସଠୁ ଆରମ୍ଭ କରି ଚାଲିଲା ଏଇ କରୋନା ଶୁଣିଲା ପରେ, ସେତେବେଳେ ନୂଆ ନୂଆ ହେଉଥିଲା, ଲୋକଙ୍କୁ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଆସୁଛି ଆମେ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ତାଙ୍କୁ ବୁଝାଉଛୁ, ଯଦି ବାହାରୁ ବି ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା ସର୍ବପ୍ରଥମ ହେଲା ସେଇଟା। ହଁ, ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରି କହୁଛୁ, ଡାକବାଜି ଅନ୍ତର ଦ୍ୱାରା ବୁଲିକି କହୁଛୁ, ପିଲାମାନେ ସବୁ ଅଛନ୍ତି ସେମାନେ ଆଗରୁ କରୁଥିଲେ, ପୁଣି BMC ଦୀର୍ଘ 1 ମାସ ହେବ ଗୋଟେ ସଚେତନ କମିଟି କରିଛି, ଅଫିସିଆଲ କମିଟି ସେମାନେ କରିକି ଆମକୁ ବି ମାସକୁ ତଳରୁ କିଟ୍ସ ମାନ ଦେଇଛନ୍ତି, ଆମ ବଡି ଟେମ୍ପରେଚର ଦେଖିବାକୁ। ବସ୍ତି ଅଞ୍ଚଳରୁ ବିଶେଷ ଭାବରେ ଯେଉଁମାନେ ଆକ୍ଟିଭ ଲେଡ଼ି ଏବଂ ପୁଅ ପିଲାମାନେ ବି ଅଛନ୍ତି, ଆମେ ବିଶେଷ ଭାବରେ ବସ୍ତି ଅଞ୍ଚଳରୁ ନେଉଛୁ, କାରଣ ଯେଉଁ ଶିକ୍ଷିତ ବର୍ଗ ଲୋକ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏହା ଆୱାରନେସ୍ ସେମାନେ ସବୁ ଅଛନ୍ତି, ଆମେ ବସ୍ତିରୁ ନେଇକି ବସ୍ତିକୁ ଫୋକସ୍ କରୁଛୁ। ବସ୍ତିରେ ଯେହେତୁ ଏତେ ଦିନ ହେଲା ଲକଡାଉନ୍ ଥିଲା, ତାପରେ ହଠାତ୍ ଲୋକ ବାହାରୁ ଆସିଲେ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଯେମିତିକି ଆପଣମାନେ ଆମେ ସମସ୍ତେ ଜାଣିଛେ ଫୁଲ ବାଲା ଜମା ଆମର ଭୁବନେଶ୍ୱର ନଥିଲେ 3 ମାସ ହେଲା, ଯେମିତି ଲକଡାଉନ୍ ସଟ୍ଡାଉନ୍ ଗାଡ଼ି ଟ୍ରେନ୍ଟା ଆରମ୍ଭ ହେଲା
फुलवाला वेस्ट बेंगल रु बहुत लोक आसिले से मानकु केमती क्वारंटाइन रखिबा से मानकु नै टेस्ट करैबा ए सब काम हमर सचेतनकर होय। हाँ गत मास हमकु मासे गेलानी 19 गत 19 रे हमकु सचेतक किट सब दियाइछि 25 जनकु मेंटर एवं जो माने वॉलंटियर अछन्ते से मानकु दियाइछि तादर मास अछि 12टा लखे तापर हैंड वॉश पई देइछन्ते ये करिया पई आउ पांचटा दे सब टेम्परेचर मापे दूर ढड़ा हो स्वेच्छासेवी माने ये करिया पई। हाँ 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 नहीं सानिटाइज गाड़ी आसिकी जेहेतु वर्तमान सुधा आम 29 नंबर वार्ड टी ग्रीन जोन रे अच्छी ओवान करूँ न बाहर आम गोटे भी हेले एवं जाए पॉजिटिव बाहर ना एक्चुअली बीएमसी रो तो दायित्व कर सब वर्तमान जेहेतु कई नहांती कॉर्पोरेशन नहीं किंतु आमर दायित्व हूँ आम आगु एक्स कॉर्पोरेटर थिलु लोक मान संगे 5 वर्ष आमको भरोसा करके अच्छा मु समस्त भी अनुरोध करुच्छे आपण वीओपी चैनल जो आपणकर गोटे बहुत यहाँ भल ये यही प्लाटफर्म गोटे समस्त की कह 69 जन एक्स कॉर्पोरेटर भाई मैंने भौणी मैंने से जेकोसी दल रहा समस्त को नहीं कि दल मत निर्विशेष ये काम से आग धाड़ी में रहा कथा ना आम लोक नहीं कम करवा बीएमसी गोटे अनुष्ठान से कर आम समस्त नहीं विशेष भाव जो मैंने स्वेच्छासेवी सोमोट बाहर से मानक नहीं कि पड़ो आपण मैने सोमोट आपण 5 जन 7 जन जदि भी आम से अंचल बाहर कर सामिल हवा को अनुरोध करी सी ये कमिटी गढ़ रोल हूँ कमिटी बनैबार तार सीओर रोल सीओर बहुत इंपोर्टेंट रोल तापर वार्ड ऑफिसर भी अच्छा से अंगनवाड़ी दीदी एक्स कॉर्पोरेटर से अन्य जे भी स्वेच्छासेवी अच्छा एक्चुअली स्वच्छ बस्ती बस्ती विशेष भाव बस्ती कमिटी गुड़ा को धरिक सब करवा कथा मुझे अंगनवाड़ी वर्कर अच्छे सानिटरी है किंतु आम जो आसर जो एरोप्लेन जो ट्रेन एरोप्लेन जो मैंने आसमें डक्टर आसान घर 15 दिन से रोचान होम क्वारंटाइन से आम देखु आम से कमटा अच्छे कराऊ टीम जानी टीम विषय में कटन है कहते कि किए कर देखी जे मैंने मो पाक आसनी होम को आसनी किसी मुझे किए आम जानू कहते आम डक्टर कहले होली वार्ड में गोटे कि किए आम पति मैडम जन आसु किए तीन चार जन फोन कर पचारि कहीं जन दिल्ली आसते तो से रहा सुविधापी पचारि कहले सारे एमती दिल्ली में आसुँच कौट रे कौन आम टी जनातु ना एमती कौन हो कि ना सर कह जानी बोली सचेत टीम रम कि कहनी कह आम को कहुच जो कम आम कर आम दिनक 40 घर जाऊँ तर था खास जर जार हो रिपोर्ट आम सब दिन छाड़ करोनार संक्रमण में यह भयावहतु सहरवासी और बस्ती बासिंदा को सुरक्षा जगह देवाई निकटने बीएमसी पक्ष एक सचेत कमिटी गठन कर कमिटी प्रति वार्ड में गठन करे 15-20 जन लोक सदस्य भाव मनोनीत कर सचेत कमिटी प्रति वार्ड को बाहर जिलूर आसुवा लोकों खबर रखा सह स्वास्थ्य परीक्षा करने विशेषकर वरिष्ठ नागरिक और असुस्थ लोक एवं बस्ती बासिंदा उपर नजर रखा सह वार्ड अफिसर सीओ एवं स्वास्थ्यकर्मी सांगे जोजोग रही वार्ड में करोना संक्रमित विभिन्न कार्य करने को कहला से आर्थिक सहायता सह लक्ष लक्ष टार कोविड सामग्री बक्स व सचेत किट प्रदान करमिटी गठन पर भुवनेश्वर से संक्रमण संख्या ह्रास पाएमसी लक्ष्य रखी आउ एही योजना को खूब भल भाव भुवनेश्वर अधिकांश वार्ड में कार्यकारी करा जाई छी विभिन्न वार्ड रो पूर्वतन कॉर्पोरेटर अंगनवाड़ी कर्मी बस्तीर जनप्रतिनिधि एनजीओ सीओ वार्ड अफिसर मिलित भाव बीएमसी रो एही गुरु दायित्व को निज अंचल रे करोना मुकाबला पई कार्यकारी करिसेंती किंतु एसबु योजना कमिटी करोना सामग्री पाइबारु केमिति आउ काहे कि वंचित हेले वार्ड नंबर 35 रो बासिंदा केमिति एही योजना आउ आलोचना रु बात पड़िले 35 नंबर वार्ड रो कॉर्पोरेटर ओ अंगनवाड़ी कर्मी एठी बिना स्थानीय बासिंदाक अवगत रे सचेत किट बंटा जाय चित्र वीओपी हाथ को आसी एने आम बीएमसी कर्तृपक्ष प्रतिक्रिया नाप चेषा करूँ क्यमेरा सामने किसी भी कहवा को मना करदे बीएमसी कर्तृपक्ष आम फोन मध्यम से प्रतिक्रिया नहीं आसतु शुणा कौन प्रतिक्रिया रखिंट वार्ड नंबर 35 सीओ प्रियंबदा नायक और वार्ड अफिसर प्रदीप डाकुआ कौन काम अच्छे कहना बाइक टा नहीं था कौन सा क्या ए सचेत किट जो आसे कि किट उपर कौन कहना आप बाइक टा ने गले नहीं था
ନାଇଁ ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୋର ଗୋଟେ ମିଟିଂ ଅଛି, ମୁଁ ବ୍ୟସ୍ତ ଅଛି। ତାହେଲେ କିଟ୍ଟା ଯୋଉ ଆସିଥିଲା କଣ ହେଲା, ବଣ୍ଟା ହେଇନି 35 ନମ୍ବର ୱାର୍ଡରେ? କିଏ କହିଲା ଆପଣଙ୍କୁ ଏଇ କଥା? ବଣ୍ଟା ହେଇନି ସବୁ କହୁଛନ୍ତି, ବସ୍ତିର ପ୍ରେସିଡେଣ୍ଟ ଯିଏ ସେ କମ୍ପ୍ଲେନ୍ କରୁଛନ୍ତି, ଯିଏ ଏକ୍ସ କର୍ପୋରେଟର ଅଛନ୍ତି କମ୍ପ୍ଲେନ୍ କରୁଛନ୍ତି। କିଏ ବସ୍ତିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆପଣ ଜାଣିଥିବେ ନା, ଆପଣ ପଚାରନ୍ତୁ। କୋଉ ବସ୍ତିର? 35 ନମ୍ବର ୱାର୍ଡ ଭାଗ ଯୋଉ ସୁଧାନିଧି ସର ବସ୍ତି, କିଏ ଅଛନ୍ତି ପ୍ରେସିଡେଣ୍ଟ ତାଙ୍କୁ କୁହନ୍ତୁ, ଆସିକି ମୋ ସହିତ କଥା ହେବେ। ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି ବି ତ କହିଲେ, ଏକ୍ସ କର୍ପୋରେଟର ବି କହୁଛନ୍ତି ଯେ ଯାହା ପ୍ରୋବ୍ଲେମ ଅଛି ତାଙ୍କୁ କୁହନ୍ତୁ, ଅଫିସ ଆସି ମୋ ସହିତ କଥା ହେବେ। ନାଇଁ ଆପଣଙ୍କ ସାଙ୍ଗ କଥା ନାଇଁ, ଆପଣ ଶୁଣନ୍ତୁ, ଆପଣଙ୍କର ଗୋଟେ ୱାର୍ଡ ର କଥା ପଚରା ହଉଛି, ଯେହେତୁ ମିଟିଂରେ ଅଛି ଟିକେ ବ୍ୟସ୍ତ ଅଛି। ଏଇଟା ଆପଣଙ୍କ ଏଇଟା ହେଲା ଆପଣଙ୍କ ଉତ୍ତର? ନାଇଁ ନାଇଁ ଉତ୍ତର ନାହିଁ, ମୁଁ ଟିକେ ମିଟିଂରେ ଅଛି। ଆପଣ ଯୋଉ କହୁଛନ୍ତି ଘରେ ଆମର କିଛି ବଣ୍ଟା ଯାଇନି, ଆପଣ ୱାର୍ଡ ଅଫିସରେ ଆସିକି 9 ନମ୍ବର ର ଗୋଟେ ଘରକୁ ଦି ଜଣଙ୍କୁ ବଣ୍ଟା ହେଇଛି ବିନା କାର ପରମିଶନ। ଭୁଲ ଇନଫର୍ମେସନ ମିଳିଛି, ଆପଣଙ୍କୁ ଭୁଲ ଇନଫର୍ମେସନ ମିଳିଛି। ଆମର ବସ୍ତିରେ ବଣ୍ଟା ଯାଇନି କିଛି, ଆମର ବସ୍ତିରେ କିଛି କିଟ୍ ବଣ୍ଟା ଯାଇନି। ଆମର ଯୋଉ ସଚେତକ କମିଟି ହେଇଛି, କମିଟିକୁ କିଟ୍ ଦିଆହେଇଛି। ଆପଣ କମିଟି କାହାକୁ ନେଇକି କରୁଛନ୍ତି? ଆପଣ କମିଟି ଯୋଉମାନଙ୍କୁ ନିଆହେଇଛି, ଆପଣ ଅଫିସ ଆସନ୍ତୁ, ଅଫିସରେ ସାର୍ଙ୍କ ପାଖରେ ଅଛି, କମିଟିର ମେମ୍ବର କିଏ ଅଛନ୍ତି, ଆମର କମିଟିର ମେମ୍ବରଙ୍କୁ କିଟ୍ ଦିଆହେଇଛି। ଅଫିସ ଆସନ୍ତୁ, ଅଫିସରେ କମିଟିର ମେମ୍ବରଙ୍କ ମାନଙ୍କ ନାଁ ଅଛି, ଆପଣ ଆସିକି ସାର୍ଙ୍କ ସହିତ କଥା ହୁଅନ୍ତୁ। ଅଫିସରେ ଆମର କୋଉ 35 ୱାର୍ଡ ର କମିଟିର ମେମ୍ବର ଯୋଉମାନେ ଅଛନ୍ତି ସେ ମେମ୍ବର ମାନଙ୍କୁ ଦିଆହେଇଛି, ଆପଣ ଆସି ସାର୍ଙ୍କ ସହିତ କଥା ହେବେ। ତାହେଲେ ଆପଣ ଜାଣନ୍ତିନି କିଛି, ଆପଣଙ୍କ ଫଟୋ ଅଛି, ଆପଣ ବାଣ୍ଟୁଛନ୍ତି, ଆପଣ ସାର୍ଙ୍କୁ କାଇଁ ପଚାରିବୁ? ମୁଁ କହିଲି ନା, ମୁଁ ଆମର କମିଟିକି ଦେଇଛି, ଆମର ବସ୍ତିରେ କିଛି କିଟ୍ ବଣ୍ଟା ହଉନି। ଆମର ଯୋଉ ହିସାବରେ ଏସ୍ଓପି ଥିଲା, ଏସ୍ଓପି ରେ ଯେମିତି ଥିଲା ଆମେ ସେଇ ଅନୁସାରେ ନେଇଛୁ, ଆମେ ଘର ଅନୁସାରେ ନେଇନୁ। ଆଉ ନା ଆମର ଏସ୍ଓପି ଥିଲା, ଆପଣ ଗାଇଡଲାଇନ ଆସିକି ଦେଖନ୍ତୁ, ଏସ୍ଓପି ଆମର ଯୋଉ ଅନୁସାରେ ଥିଲା ଆମର ଏସ୍ଓପି ଅନୁସାରେ ନିଆ ହେଇଛି, ଆମେ ଘର ଅନୁସାରେ ନେଇ। ଏସ୍ଓପି ର ରୁଲ ଅଛି ଯେ ବିନା କର୍ପୋରେଟର, ବିନା ଅଙ୍ଗନବାଡ଼ି କେନ୍ଦ୍ର, ଆମେ ଆଗେ ଯାଇସାରିଲା ପରେ ଆପଣଙ୍କୁ ଫୋନ କଲୁ ମ୍ୟାଡମ, ନହେଲେ ଆମ ପାଖରେ ଆପଣ ଲିଷ୍ଟ ଦେଖିଛନ୍ତି 35 ୱାର୍ଡ ର ଯୋଉ କମିଟି ହେଇଛି, ଆପଣ ଲିଷ୍ଟ ଦେଖି ଯୋଉ ମାନଙ୍କ ପାଇଁ ଆସିଛି ବସ୍ତିର ମେନ ହେଲା ପ୍ରେସିଡେଣ୍ଟ ସେକ୍ରେଟାରୀ କହିବେ। ଆଜ୍ଞା ଆପଣଙ୍କ ନାଁ? ମୁଁ ଦେବିକା କହୁଥିଲି, ବିଓପି ନ୍ୟୁଜ ରୁ। ବିଓପି? ହଁ ଠିକ ଅଛି, ମୁଁ ସାର୍ଙ୍କୁ କହୁଛି, ଆପଣ ଯାଇକି ସାର୍ଙ୍କ ସହିତ କଥା ହୁଅନ୍ତୁ। ହଁ ପ୍ରଦୀପ ବାବୁ କହୁଥିଲେ ତ? ଆଜ୍ଞା ନମସ୍କାର, ମୁଁ ଦେବିକା କହୁଥିଲି ବିଓପି ନ୍ୟୁଜ ରୁ। ଦେବିକା କହୁଥିଲି ବିଓପି ନ୍ୟୁଜ ରୁ? ଆମର ଷ୍ଟୋରିଟା ଆଜି ହଉଥିଲା, ଆପଣଙ୍କ ଦରକାର, ମୁଁ ସିଓ ମ୍ୟାଡମ୍ଙ୍କ ସାଙ୍ଗ କଥା ହେଇଥିଲି, ସିଓ ମ୍ୟାଡମ୍ କହିଥିଲେ ଯେ ଆପଣଙ୍କ ସାଙ୍ଗ କଥା ହେଇଯିବାକୁ ମୁଁ ସାର୍ଙ୍କୁ ନମ୍ବର ଦଉଛି, ସାର୍ ଆପଣଙ୍କୁ ଫୋନ୍ କରିବେ ବୋଲି, ଯେହେତୁ ଫୋନ୍ ଆସିଲାନି ମୁଁ ବାଧ୍ୟ ହେଇକି ଆପଣଙ୍କୁ ଫୋନ୍ କଲି। ବାଇଟା ମାନେ ଯୋଉ ସଚେତକ କିଟ୍ ଆସିଥିଲା, ଠିକ ଅଛି, ଯାହା ଦେଇଥିଲେ ଯାହା ଯାହା କରିବା କଥା ଆମର ହେଲା, ଅଲଗା କିଛି ହେଇନି। ନାଇଁ ନାଇଁ ଆପଣ ବା କହୁଛନ୍ତି 35 ନମ୍ବର ୱାର୍ଡ କଥା ପର୍ଟିକୁଲାରଲି କହୁଛି, ହେଲା, ଆମେ ଅଲଗା ୱାର୍ଡ ଗୁଡାକୁ ବି ସର୍ଭେ କରୁଛୁ, ଅଲଗା ୱାର୍ଡ କର୍ପୋରେଟରଙ୍କ ନେଇଛୁ ସବୁ, ସେଟା ଗ୍ରାଉଣ୍ଡ ରିପୋର୍ଟ ବି ଆମେ ଆଣିଛୁ, ଯେ ସେ ଯାହା ବି ମେନ୍ ସଚେତକ ଗ୍ରୁପଟା ଯୋଉ ହବା କଥା ନା ଫାଷ୍ଟ, ସେଟା ଆପଣ ଲୋକାଲ ଯିଏ ଲୋକ ପ୍ରତିନିଧି ଅଛନ୍ତି ତାଙ୍କ ନେଇକି ତ ଆପଣ କରିବେ ନା, ତ ଏମାନଙ୍କର କମ୍ପ୍ଲେନ୍ ଆସିଛି ଲୋକାଲ ପ୍ରତିନିଧିଙ୍କୁ ନେଇକି କରିବା କଥା, ଯେ ସେ ତ ଆମକୁ ସେମିତି କିଛି ଇନଷ୍ଟ୍ରକ୍ସନ ହେଇନଥିଲା। ତାହେଲେ ଆପଣ କାହାକୁ ନେଇକି ଗ୍ରୁପଟା କରିଦେଲେ? ଆମେ ସେଇଠିକାର ଆମର ସେଇ କାମ ନେଲୁ 3 ନମ୍ବର ରୁ, ସେ ଭଲ ଭଲ ଏଜୁକେଟେଡ୍ ଲୋକଙ୍କୁ ନେଇକିରି ମେଣ୍ଟ ଗୁଡିକ ତିଆରି କରିଛୁ, ଆଉ କେତେ ଜଣ ଆମର ବିଜୁ ଜନତା ଦଳର ଏମାନଙ୍କୁ ନେଇ କରାହେଇଛି। 35 ନମ୍ବର ୱାର୍ଡ ରୁ ଆପଣ କାହାକୁ ନେଇଛନ୍ତି ପର୍ଟିକୁଲାର, ଯୋଉ ବସ୍ତି କଥା କୁହା ହବ, ବସ୍ତିରୁ କିଏ ଯାଇଛନ୍ତି? ବସ୍ତି କଥାର ଆମର ସେ ଯୋଉ ଅଛନ୍ତି ବୟାବା ବସ୍ତିରୁ ଅଛନ୍ତି 2-3 ଜଣ ଅଛନ୍ତି। ଶୁଣନ୍ତୁ, କେହି ବି ନାହାନ୍ତି, ମୁଁ ଆପଣଙ୍କୁ ଏଥିପାଇଁ ଫୋନ କଲି ଯେ ତାଙ୍କର କମ୍ପ୍ଲେନ୍ଟା ଆସିଛି ଯେ ଗ୍ରୁପଟା ହେଇଗଲା, ବସ୍ତି ପ୍ରେସିଡେଣ୍ଟ ବି କହିଲେ, ଏକ୍ସ କର୍ପୋରେଟର ଯିଏ ଥିଲେ ତାଙ୍କ ପାଇଁ ଆମେ ଆଣିଛୁ, ସିଏ ବି କହିଲେ, ହେଲା, କେତେକ ଲୋକ ଯୋଉମାନେ ବାୟା ବସ୍ତିର ବି ଲୋକ କହିଛନ୍ତି। ଶୁଣନ୍ତୁ, ଆପଣ କାହାକୁ ନେଇକି କରିଦେଲେ? ଆପଣ ଯଦି ସେଇ ଏରିଆର ୱାର୍ଡର ଲୋକଙ୍କୁ ନ ନେଇକି କରିବେ, ଏଠୁ 39 ନମ୍ବର ୱାର୍ଡଟା ଦେଖନ୍ତୁ ଆପଣ, ନିଜାମୁଦ୍ଦିନ ଏରିଆ ଯୋଉ, ହେଲା, ତାଙ୍କ ନିଜାମ ଭାଇଙ୍କ ଏରିଆରେ
ସେ ଟୋଟାଲ ବସ୍ କାଣ ଏମିତି ବାହାର ଲୋକ ପ୍ରାଇଭେଟ ଲୋକ ଗୁଡା ସେମାନେ ୱେଲ ଏଜୁକେଟେଡ ଅଛନ୍ତି, ସେମାନେ ଟିକେ ଜାଣିଛନ୍ତି କରୋନା ବିଷୟରେ। କର୍ପୋରେଟର ବି କିଛି ଅବଗତ ନାହାନ୍ତି କି ବସ୍ତିର ପ୍ରେସିଡେଣ୍ଟ ଅବଗତ ନାହାନ୍ତି, କାହାକୁ ବିନା କାହାରେ ଜଣତରେ ଆପଣ ଅଙ୍ଗନବାଡି ଦିଦି ରହିବା କଥା ନା ନାଇଁ, ଆପଣ ନିଜେ କୁହନ୍ତୁ। ଆମକୁ ତ ସେଗୁଡା କିଛି କହିନଥିଲା, ଆମକୁ କହିଥିଲେ ଏଗୁଡା ଗୋଟେ ଗୋଟେ କୋଭିଡ ଗଠନ କର, ଗଠନ କରିକି ସେଥିରେ ଇଏ କର ବୋଲି। ଆମକୁ ଆଉ ସେ ବିଷୟରେ ଏତେ ମୋର ବି ସେବେ ଧାରଣା ନାହିଁ। ଆମ ସିଓ ମ୍ୟାଡାମ କୁ କୁହାହେଲା, ସିଓ ମ୍ୟାଡାମ ସେଟାକୁ ଇଏ କରିକି କଲେ ଆଉ ସେଥିରେ ଆମେ ଆଉ କଣ କରିବୁ। ସିଓ ମ୍ୟାଡାମ କଣ କଲେ, ଆପଣ ଗୋଟେ ଏରିଆର ଦାୟିତ୍ୱ ଆପଣଙ୍କୁ ଦିଆ ହେଇଛି ଯେତେବେଳେ ହେଲା, ଲୋକ କହିଛନ୍ତି ଆମେ ଯେତେବେଳେ ୱାର୍ଡ ଅଫିସରଙ୍କୁ ପଚାରୁଛୁ, ଅଫିସର କହୁଛନ୍ତି ଯେ କିଟ ଗୁଡା ଚୋରି ହେଇଗଲା। ନା ଆମର ତ ଏପର୍ଯ୍ୟନ୍ତ କିଟ ବ୍ୟାଗ ଏବେ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। ତାଙ୍କର ଅନ୍ୟ ୱାର୍ଡରେ ମାଟିଥିବେ, କିନ୍ତୁ 35 ନମ୍ବର ୱାର୍ଡରେ ଆଜ୍ଞା ମୋ ପାଖରେ ପ୍ରମାଣ ଅଛି ହେଲା, ୱାର୍ଡ ଅଫିସ ଭିତରେ ଆପଣ ବଣ୍ଟା ହେଇଛି, ତାଠୁ ଫଟୋ ବି ଉଠା ହେଇଛି। କୌଣସି କିଟ ଏପର୍ଯ୍ୟନ୍ତ ବଣ୍ଟା ହେଇନାହିଁ ଆମର ତ ଏପର୍ଯ୍ୟନ୍ତ ଆସିନି, କିଟ ଆସିନି ବାଣ୍ଟିବୁ କେମିତି। ସିଓ ମ୍ୟାଡାମ ଗୋଟେ କଥା କହୁଛନ୍ତି, କିଟ କାହାକୁ ବାଣ୍ଟିଥିଲେ? 3 ନମ୍ବର ଜଣଙ୍କୁ ଦିଆହେଇଛି, ଆମର 9 ନମ୍ବର ଇଏ ରହୁଛି, 4 ନମ୍ବର 9 ନମ୍ବର କାହାକୁ ଦେଇଛନ୍ତି ଆପଣ? ଇପ୍ସିତା ଗୋଟେ ନେଇ, ଇପ୍ସିତାର ଭଉଣୀ ଗୋଟେ ନେଇଛି। ଇପ୍ସିତା ଆମର ସେ ଯୋଉ ବିଜୁ ଜନତା ଦଳର ଯୋଗେନ୍ଦ୍ର ମେମ୍ବର କି ସେ ବିଜୁ ଜନତା ଦଳର, ମାସକ ପୂର୍ବରୁ ବଣ୍ଟା ସରିଲାଣି, ଆପଣ କହୁଛନ୍ତି ଆମେ ଆସିଲୁ ଇପ୍ସିତାକୁ ଦେଇଦେଲୁ? ନା ନାଇଁ, ଏପର୍ଯ୍ୟନ୍ତ ଆମକୁ କିଛି ବଣ୍ଟା ଯାଇ ନାହିଁ, ଆମ ପାଖକୁ ଆସିନି, ଆମେ ବାଟି ନାହୁଁ। ଉକ୍ତ ଅଡିଓ କ୍ଲିପ୍ରେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ଏହି ଅଞ୍ଚଳରେ ସ୍ୱଚ୍ଛତା କିଟ୍କୁ ନେଇ ଅନିୟମିତତା ଆଉ ହେରାଫେରି ହୋଇଛି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ୱାର୍ଡ ଅଫିସର ଆଉ ସିଓଙ୍କ କଥାରେ ତାଳମେଳ ନାହିଁ। ଏହି ୱାର୍ଡରେ ସରକାରୀ କ୍ୱାର୍ଟର ସମେତ ବସ୍ତି ମଧ୍ୟ ରହିଛି, ଯେଉଁଠି ହଜାର ହଜାର ଲୋକ ବାସ କରୁଥିବା ବେଳେ ଏଠାରେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏହି ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି ନା କାହାର ମତାମତ, ନା ବଣ୍ଟାଯାଉଛି କୌଣସି କୋଭିଡ୍ ସାମଗ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।